ମୋହନାରେ ଡ୍ରାଇଭର ଓଡ଼ିଶା ଡ୍ରାଇଭର ସଂଘର ବୈଠକ। ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଛକଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 8 ଦଫା ଦାବି ନେଇ ଧାରଣା ଦିଆଯାଉଛି। ତାହାକୁ ସମର୍ଥନ ଜଣାଇ ମୋହନା ଡ୍ରାଇଭର ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଶାଖା ଯାହା ନିଷ୍ପତ୍ତି ନେବ, ତାକୁ ସମର୍ଥନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ମୋହନା ଡ୍ରାଇଭର ମହାସଂଘ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇକୁ ମୋର ନମସ୍କାର। ଦେଖନ୍ତୁ ଭାଇ, ଗଜପତି ଜିଲ୍ଲା ମୋହନା ବ୍ଲକ, ମୁଁ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଜଣେ ଆଉ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟରତ। ଆମର ଯୋଉ ଓଡ଼ିଶାରେ ଯୋଉ ଷ୍ଟ୍ରାଇକ୍, ବର୍ତ୍ତମାନ ଯୋଉ ଭୁବନେଶ୍ୱର ଲୟର ପିଏମଜି ରେ ଆମ ଯୋଉ ରାଜ୍ୟ ସଭାପତି ଭାଇମାନେ ଯୋଉ ଧାରଣା ଦେଇଛନ୍ତି, ସେ ଯୋଉ ଧାରଣା ପାଇଁ ଆମର ଯୋଉ 10 ଗୋଟି ଦାବିରୁ ଆମର 2 ଗୋଟି ଦାବି ପୂରଣ ହେଇଛି। ତେଣୁକରି ଆଉ ଯୋଉ 8 ଗୋଟି ଦାବି ଅଛି, ସେଇଟାକୁ ପୂରଣ କରିବା ନିମନ୍ତେ ସରକାରଙ୍କ ପାଖରେ ଆମର ରାଜ୍ୟ ସଭାପତି ମାନେ ସମସ୍ତେ ଯାଇକି ସେଠି ଲୋୟର ପିଏମଜି ରେ ଧାରଣା ଦେଇଛନ୍ତି। ସେମାନେ ଯାହା ଆଦେଶ ଦେବେ, ଧରି ନିଆଯାଉ ସରକାର ଯଦି ଆମର ଦାବିକୁ ନ ମାନନ୍ତି, ଆଗାମୀ ରଣନୀତି ଅନୁସାରେ ରାଜ୍ୟ ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦବ, ଷ୍ଟେରିଂ ଛାଡ଼ି ଆନ୍ଦୋଳନ ହଉ କିମ୍ବା ଭୁବନେଶ୍ୱର ଯିବାକୁ ବି ହଉ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଷ୍ଟେରିଂ ଛାଡ଼ି ଆଉ ଗାଡ଼ି ଚଲେଇବା ବନ୍ଦ କରି ଆମେ ଧାରଣାରେ ଆମେ ସହଯୋଗ କରିବୁ ବୋଲି, ଆମେ ସେଥିପାଇଁ ବୋଲି ଆମର ବୈଠକଟା ଥିଲା ଆଜି। ନମସ୍କାର, ମୋ ନାଁ ହେଲା ରତ୍ନାକର ବଳିୟାର ସିଂ, ଓଡ଼ିଶା ଡ୍ରାଇଭର ମହାସଂଘ ଗଜପତି ଜିଲ୍ଲା ମୋହନା ବ୍ଲକର ଉପସଭାପତି। ଆଜି କଣ ପାଇଁ ସବୁ ସଂଗଠିତ ହେଇଛନ୍ତି? ଭାଇ, ଆମେ ଡ୍ରାଇଭର ମାନେ ସରକାରଙ୍କ ପାଖରେ ଗଲା ବର୍ଷ, ଗଲା ଥର ଆମେ 10ଟି ଦାବି ନେଇକି ଆନ୍ଦୋଳନ କରିଥିଲୁ। ପୂର୍ବତନ ସରକାର ସେ ଆନ୍ଦୋଳନରୁ 2ଟିକୁ ମାନ୍ୟତା ଦେଇଛନ୍ତି, ଯୋଉଟା କି କାର୍ଯ୍ୟକାରୀ ହଉଛି। ଆଉ 8ଟି ଦାବି ନେଇ ବର୍ତ୍ତମାନ ନୂତନ ସରକାର ପାଖରେ ଆମର ଜିଲ୍ଲା କମିଟିର ସବୁ ସଦସ୍ୟ ଭାଇମାନେ ଦାବି କରି ସେଠି ଅନଶନରେ ଅଛନ୍ତି। ଆଉ ଭାଇମାନଙ୍କର କୁ ସମର୍ଥନ କରିବା ପାଇଁ ବର୍ତ୍ତମାନ ଆମେ ଏଠାରେ ଉପସ୍ଥିତ ରହିଛୁ।